नमस्कार न्यूज़ रूम लाइव को स्वागत करछु मुनिबेता दर्शकबंधु आपण जानछथि ब्रजराज नगर उपनिर्वाचन पई आउ हात गणती केटा दिन रहिला चौथि पई प्रचार जोरसोर रे चली छे एवं तीनोटी दल पक्षरु तुंग नेता माने विशेष करी जो वोटर रहिछथि तांको निजड को आकृष्ट करबा पई पूरा उद्यम जारी रखिछथि चौथि पई हमर आज आलोचना ब्रजराज नगर बैटल एवं सबटु बड़ कथा होची जे वोटर को किए निजड को आकृष्ट करबो पूरा तीन प्रमुख दल जोरसोर रे निजर दायित्व आरंभ कर देछथि सबटु बड़ जे ब्रजराज नगर बासी एतर कहा उपरे आस्था प्रकट करबे अनेक समस्या रहिछि गोटिए पटे आवास ठारु आरंभ करि विस्थापित को जमी पट्टा प्रदान एमती कि शिक्षा व्यवस्था स्वास्थ्य व्यवस्था मध्य बड़ प्रश्न को मेडिकाल डाक्टर नांती शिक्षा व्यवस्था मध्य विपर्यस्त स्कूल टीचर नांती ये तमाम समस्या रहिछि ब्रजराज नगर बासी सबुठ बड़ कथा हो दीर्घ दिन धरी जे रही स्वर्गत किशोर महांती सेठे राज करते राजनीति करते कि बड़ कथा हो जो समस्या लोकंर रही कहीं से लोकों समस्या दूर कर सफल होना एवं एथर ब्रजराज नगरवासी कहा उपरे भरोसा करिवे एवं जेते बेले प्रचार पूरा जोरसोर चली तीन प्रमुख दल माने प्रचार आरंभ कर देइछंती केन्द्र मंत्री माने मध्य एथर प्रचार मैदान रे ओल्लैछंती विशेष करी जे तीन जन प्रार्थी रहिछंती कांग्रेस पक्षरु किशोर पटेल रहिछंती बीजेपी पक्षरु राधारानी पंडा रहिछंती एवं अलका महांती रहिछंती ये तीन जन वर्तमान प्रचार को जोरसोर करिछंती एवं सबटु बड कथा आउछि राधारानी पंडा को पई आपण जानिथिबे केन्द्रमंत्री धर्मेन्द्र प्रधान मध्य प्रचार मैदान रे ओल्लैछंती प्रहलाद जोशी अश्विनी वैष्णव विशेषो टुटु तमाम केन्द्र जे रही बीजेपी रु राधारानी पंडा दिनेश लाल यादव प्रचार कर दिनेश लाल यादव एने प्रतिक्रिया रखी आसन सुनवा बहुत अच्छा लग रहा है बहुत आशीर्वाद प्यार मिल रहा है और भव्य स्वागत हो रहा है हम सबसे यही निवेदन करने आए हैं कि हमारी राधा दीदी को कमल के निशान पे वोट करके भारी मतों से विजयी बनाए और लोगों का उत्साह प्यार देख के बहुत ही अच्छा लग रहा है और जीत पक्की है ऐसी उम्मीद करते हैं हम लोग अपन तो निजे देखुचंते हजार हजार लोक भारतीय जनता पार्टी सपक्ष में अच्छा एवं आमर निर्वा भाई आसी स्वागत भारतीय जनता पार्टी सपक्ष वोट जीव तेरे ब्रजराज नगर बैटल आउ मात्र कईटा दिन रहा आप जानते जे मे एक रही भोट एवं विशेषकर जून तीन रे भोट गणति रही सबु भितर जोरसोर से प्रचार चली हाई वोल्टेज प्रचार चली विशेषकर तीन प्रमुख दल जोरसोर से प्रयास करोटर को निज आड़ को आकृष्ट करने तेज अपेक्षा निश्चय रे किए एठार बाजिमात करवाचन में अनेक समय शासक दल विजय आम देखी किंतु एवर्तन होना ना पुनरावृत्ति हे ना एठार हाथ राज कर ये सबुठ बड़ प्रश्न सबु भितर कैंपेनिंग जोरसोर से चली अधिक आलोचना करवा आम प्रतिनिधि अर्थात आम पश्चिम ओडिशा ब्यूरो चीफ सुरेन्द्र बारिक आम सहित शासक जोड़ सुरेन्द्र केमती देखुं ब्रजराज नगर उपनिर्वाचन माहौल विशेषकर लोकों मूड चलित थर कौन कौन कहीं द्वितीय थर पर ब्रजराज नगर बासी एथर उपनिर्वाचन को सामना करूर्व गोटे थर से उपनिर्वाचन में भोट दे सारी एथर माहौल कौन कौन परिवर्तन ना पुनरावृत्ति देखंतु निवेदिता और मात्र प्रचार को मात्र पाखापाखि 49 घंटा बाकी अच्छी जेहेतु मैं 29 संध्या 6टा रे प्रचार सरिबो तो वर्तमान तीन प्रार्थी तीन प्रमुख पार्टी कांग्रेस कथा कहतु बीजेडी कथा कहतु कि बीजेपी कथा कहतु जोरसोर से वर्तमान प्रचार पे लगी जदि आम बीजेडी रो कथा कहबा तो बीजेडी तो पूर्वरु तार स्टार प्रचार तालिका जारी करथिला ता सहित 8 जन मंत्री सहित 40 जन विधायक एति डेरा पकिछंती एवं गतकाली सिने तारका मध्य बेलपहार कथा कहतु बजानगर रे से प्रचार करते जदि आम समान ढंग से बीजेपी कथा कहवा तो पूर्वर केन्द्रमंत्री धर्मेन्द्र प्रधान प्रचार करमंत्री विश्वेश्वर टुडुम सहित जो बीजेपी विधायक मान अच्छा से आसिक जोरसोर प्रचार करवल ओडिशार बीजेपी नेता मान ना छत्तीसगढ़ रे बीजेपी नेता आसिक कैंप कर रायगढ़ सांसद गोमती सायाल से आसिक प्रचार कर कांग्रेस कथा कह प्रथम थर पर बहुत दिन पर आम देखुचु ब्रजानगर उपनिर्वाचन कांग्रेस गोटे संजीवनी है जेहेतु सबू कांग्रेस नेता आप नरसिंह मिश्र कथ कहतु तारा प्रसाद बाहिनीपति कथ कहतु सुर राउतराय कथ कहतु सबु कांग्रेस नेता एटी डेरा पकई आम पे जहां सूचना अच्छी बोध हुए आसंता काली छत्तीसगढ़ मुख्यमंत्री भूपेश बघेल हेल्ले ब्रजानगर निर्वाचन प्रचार पर आसीपारती तो कांग्रेस रेल जोश बर्तमान भरी रही तो आम जदि देखा बीजेडी कथ देखा बीजेडी हेल्ले
ଦେଲେ ତା ମାନେ ମାଇକ୍ରୋ ମ୍ୟାନେଜମେଣ୍ଟ ଯେହେତୁ ପୂର୍ବରୁ ଯେଉଁ ବିଜେଡି ତା ନିର୍ବାଚନ ଲଢୁଛି ତା ରଣକୌଶଳ ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛି ସେ ଏସଏଚଜି ଗ୍ରୁପ ହିଁ ଖାସ କରି ଟାର୍ଗେଟ କରୁଛି ଗାଁରେ ଏସଏଚଜି ଗ୍ରୁପ ମାନଙ୍କୁ ଟାର୍ଗେଟ କରୁଛି ତ ସେଥିପାଇଁ ବିଜେଡି ପକ୍ଷରୁ ପୁରା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଜଣେ ଜଣେ ବିଧାୟକକୁ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ପ୍ରତ୍ୟେକ ଦିନ ବୈଠକ କରୁଛନ୍ତି ଏବଂ ତାଙ୍କୁ ଟାସ୍କ ଦିଆଯାଇଛି ଯେ ତୁମେ କେତେ ଭୋଟ ହାତେଇବ ସେ ନେଇକରି ସେମାନଙ୍କର ରଣକୌଶଳ କରୁଛନ୍ତି ଏବଂ ବର୍ତ୍ତମାନ ବିଜେଡିର ଗୋଟେ ହୋଟେଲ ରାଜନୀତି ବର୍ତ୍ତମାନ ଜୋରସୋର ଚର୍ଚ୍ଚା ଧରି ରହିଛି ଯେହେତୁ ହୋଟେଲରେ ହିଁ ତାଙ୍କର ରଣକୌଶଳ କରୁଛନ୍ତି ଯଦି ଆଜିର କଥା ଦେଖିବା ଯେହେତୁ ବ୍ରଜାନଗର ନିର୍ବାଚନ ମଣ୍ଡଳୀର ଯଦି ଆମେ ବ୍ରଜାନଗର ମ୍ୟୁନିସିପାଲିଟିରେ ଯେଉଁ ଭୋଜପୁରୀ ଷ୍ଟାର ଅଛନ୍ତି ସେ ଆସିକରି ଆଜି ରୋଡ ଶୋ କରିଛନ୍ତି ଦିନ ତମାମ ରୋଡ ଶୋ କରୁଛନ୍ତି ତ ଯାହା ଜଣାପଡୁଛି ଲୋକଙ୍କ ଭିତରେ ଗୋଟେ ତ ଉତ୍ସାହ ରହୁଛି କିନ୍ତୁ ଯେଉଁ ମୂଳ ମୁଦ୍ଦା ହଉଛି ବ୍ରଜାନଗରରେ ଅନେକ ସମସ୍ୟା ହଉଛି କେଉଁଠି ନା କେଉଁଠି ସେ ସମସ୍ୟା କଥା ନେତାମାନେ ଭୁଲି ଯାଉଛନ୍ତି ଖାସ କରି ଯଦି ଆମେ ଦେଖିବା ବ୍ରଜାନଗର ନିର୍ବାଚନ ମଣ୍ଡଳୀରେ ମହାନଦୀ କଥା 2017 ପଞ୍ଚାୟତ ନିର୍ବାଚନରୁ ଜୋର ଧରିଥିଲା ସେଟା କେବଳ 2000 ପଞ୍ଚାୟତ ନିର୍ବାଚନ କଥା ନୁହଁ 2019 ସାଧାରଣ ନିର୍ବାଚନ ହେଲେ ମହାନଦୀ ମୁଖ୍ୟତଃ ବିଜେଡି ପକ୍ଷରୁ ଗୋଟେ ଇସ୍ୟୁ କରାଯାଇଥିଲା କିନ୍ତୁ ଏଠି ବର୍ତ୍ତମାନ ଜଣାପଡୁଛି ସେଟା ଶାସକ ବିଜେଡି ଦଳ ପାଇଁ ସେଟା ଗୋଟେ ଇସ୍ୟୁ ନୁହଁ ମହାନଦୀ କିନ୍ତୁ ଏହାକୁ ଜୋରଦାର କାଉଣ୍ଟର କରିଛି ଉଭୟ ବିଜେପି ଏବଂ ବିରୋଧୀ କଂଗ୍ରେସ ତ ଏ ନେଇକରି ତ ବର୍ତ୍ତମାନ ବ୍ୟାକଫୁଟରେ ବିଜେଡି ଅଛି ମହାନଦୀ ଇସ୍ୟୁକୁ ନେଇକରି ଯଦି ଆମେ ଲକ୍ଷ୍ମଣପୁର ବ୍ଲକ କଥା କହିବା ଲକ୍ଷ୍ମଣପୁର ବ୍ଲକରେ ଯେଉଁ 33 ପଞ୍ଚାୟତ ଅଛି 33 ପଞ୍ଚାୟତର ତିନୋଟି ଯେଉଁ ଜୋନ୍ ଅଛି ତିନୋଟି ଜୋନ୍ରେ ବିଭିନ୍ନ ସମସ୍ୟା ରହିଛି ଯଦି ଆମେ ଯେଉଁ ଜୋନ୍ ୱାନ୍ କଥା କହିବା ଯେଉଁ ଓଡ଼ିଶା ଛତିଶଗଡ଼ ବର୍ଡର ଅଛି ସେଠି ଯେଉଁ ଅନ୍ଦେଶ କଣ ମଜା କଥା କହୁଛନ୍ତି ପାର୍ଟିକୁଲାର ଯେଉଁ 4ଟି ପଞ୍ଚାୟତ ଅଛି ଯେଉଁଠି ମହାନଦୀ ପ୍ରବେଶ କରିଛି ସେଠି ଲୋକେ ପାଣି ଦେଖୁଛନ୍ତି କିନ୍ତୁ ଜଳସେଚନର ସୁବିଧା ନାହିଁ ପିଇବା ପାଣି ପାଇଁ ସମସ୍ୟା ନାହିଁ ସେଠି ଗୋଟେ କଲେଜ ସରକାରୀ କଲେଜ ନାହିଁ ସବୁଠୁ ଦୁଃଖର କଥା ସେଠି ଗୋଟେ ଗୋଟେ ଏଟିଏମ୍ ନାହିଁ କି ନ୍ୟାସନାଲାଇଜ୍ ବ୍ୟାଙ୍କ ନାହିଁ ତ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଶାସକ ଦଳ ପ୍ରତି ରହୁଛି ଯେହେତୁ ଅନେକ ପିଏସ୍ସି ଅଛି କିନ୍ତୁ ଏଠି ଡାକ୍ତର ନାହାନ୍ତି ଡାକ୍ତରଖାନାରେ ତ ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଝାରସୁଗୁଡ଼ା ଜିଲ୍ଲାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ ଅନେକ ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଯଦି ଆମେ ବେଲପାହାଡ କଥା କହିବା ନିଜେ ମୁଖ୍ୟମନ୍ତ୍ରୀ 2019 ନିର୍ବାଚନ ଠିକ ପୂର୍ବରୁ ଘୋଷଣା କରିଥିଲେ ଯେ ବେଲପାହାରୀ ଯେଉଁ ବେଲପାହାର ଯେଉଁ ସରକାରୀ ଡାକ୍ତରଖାନା ଅଛି ତାକୁ 50 ବେଡେଡ୍ ଡାକ୍ତରଖାନା କରିବା ପାଇଁ ଘୋଷଣା କରିଥିଲେ କିନ୍ତୁ 50 ବେଡେଡ୍ ହସ୍ପିଟାଲ ବଦଳରେ ମାତ୍ର ଅର୍ବାନ ପିଏସ୍ସି ହିସାବରେ ଘୋଷଣା କରାଯାଇଛି ମାତ୍ର ଜଣେ ହିଁ ଡାକ୍ତର ଅଛନ୍ତି ତ ଏଠୁ ଆପଣ ବୁଝିପାରୁଥିବେ ଯେ ବେଲପାହାର ପୌର ପରିଷଦରେ ମାତ୍ର ଗୋଟେ ପିଏସ୍ସି ଅଛି ଯଦି ଆମେ ସେଇଭଳିଆ ଯଦି ଆମେ ବ୍ରଜାନଗର କଥା କହିବା ବ୍ରଜାନଗରରେ ଓରିଏଣ୍ଟ ପେପର ମିଲ୍ର ଗୋଟେ ମୁଖ୍ୟ ସମସ୍ୟା ରହୁଛି ଯେହେତୁ ଦୀର୍ଘ 22 ଯେ ମହାନଦୀ କଥାକୁ ନେଇ ମହାନଦୀ ଇସ୍ୟୁକୁ ନେଇ ବର୍ତ୍ତମାନ ବିଜେଡି ବ୍ୟାକଫୁଟରେ ଅଛି ଏଥିପାଇଁ ମହାନଦୀ ଅବବାହିକରେ ଯେଉଁ ଲୋକ ରହୁଛନ୍ତି ଯେଉଁ ଚାଷୀ ରହୁଛନ୍ତି ସେମାନେ ଚାଷ କାର୍ଯ୍ୟର ଅନେକ ପ୍ରଭାବିତ ହେଉଛି ମତ୍ସ୍ୟଜୀବୀମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି ଯେତେବେଳେ ନଦୀ ଶୁଖିଲା ପଡ଼ିଛି ଇଏ ଗୋଟେ ଗୋଟେ ମାଇନସ୍ ପଏଣ୍ଟ ହୋଇପାରେ ବିଜୁ ଜନତା ଦଳ ପାଇଁ ଏସବୁ ଭିତରେ ପରିବର୍ତ୍ତନ ନା ପୁନରାବୃତ୍ତି ଯେ ଆମେ ଯାହା ଆଲୋଚନା କରୁଛନ୍ତି ବ୍ରଜରାଜନଗର ବ୍ୟାଟେଲ୍ ଯେ କେମିତି ମାହୋଲ ରହିଛି ବିଶେଷ କରି ବ୍ରଜରାଜନଗର ବାସୀଙ୍କ ମୁଡ୍ ଏଥର କ'ଣ କହୁଛି ଉପନିର୍ବାଚନକୁ ନେଇ ଆମ ସହିତ ବ୍ରଜରାଜନଗରରୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ରବିନାରାୟଣ ସାହୁ ରବିନାରାୟଣ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ରବିନାରାୟଣ ଲୋକଙ୍କ ମୁଡ୍ କ'ଣ କହୁଛି ଏଥର ସମସ୍ୟା ଅନେକ ଯାହା ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସୁରେନ୍ଦ୍ର କହୁଥିଲେ ଯେ ଶିକ୍ଷା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଏମିତିକି ବିସ୍ଥାପିତଙ୍କୁ ଜମିପଟା ଠୁ ଆରମ୍ଭ କରି ଇଏ ଯେଉଁ ଚାଷୀ ରହିଛନ୍ତି ସମସ୍ତଙ୍କର ସମସ୍ୟା ହିଁ ସମସ୍ୟା ଏତେ ଦିନ ଧରି ଶାସନରେ ଥିଲେ ବିଜୁ ଜନତା ଦଳ ପକ୍ଷରୁ କିଶୋର ମହାନ୍ତି ପତ୍ନୀ ଏଥର ଛିଡ଼ା ହେଉଛନ୍ତି ଲୋକଙ୍କ ମୁଡ୍ କ'ଣ ଲୋକେ ଏଥର କାହାକୁ ଭରସା କରିବେ ବିଶେଷ କରି ଏଠିକି ମାହୋଲ ଆପଣ କ'ଣ ଦେଖୁଛନ୍ତି ଲୋକଙ୍କ ମୁଡ୍ ତ ପରିବର୍ତ୍ତନ ଆଉ ଏବେ ଯେଉଁ ଶାସନ ଚାଲିଛି ସେଇ ଭିତରେ ଏବେ ସାମଞ୍ଜସ୍ୟ ଭିତରେ ଗୋଟେ ଲୋକଙ୍କର ଚିନ୍ତାରେ ପଶି କ'ଣ କରିବେ ବୋଲିକିରି କାରଣ ଯେହେତୁ ଶାସନରେ ବିଜେଡି ସରକାର ରହିଛି କିନ୍ତୁ ସେମାନେ ବିରୋଧୀ ଚଏସ୍ କରିବେ ନା ଶାସକ ଦଳର ନେତା ଚଏସ୍ କରିବେ ସେଇ ଜିନିଷକୁ ସେମାନେ ଏବେ ସେଇ ଜିନିଷକୁ ଗୋଟେ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ଚାଲିଛି କିନ୍ତୁ ଆଜି ବର୍ତ୍ତମାନ ଦେଖିବା ଆଜିର ସ୍ଥିତି ତାହେଲେ ଆଜି ବିଜେପି ପକ୍ଷରୁ ଗୋଟେ ହାଇ ଭୋଲ୍ଟେଜ୍ ପ୍ରଚାର କରାଯାଇଛି ସେଥିରେ ଭୋଜପୁରୀ ଇଣ୍ଡଷ୍ଟ୍ରିର ଜଣେ ନାମୀଦାମୀ କଳାକାର ଯିଏ ନିରୁଆ ରହିଛନ୍ତି ସିଏ ବିଭିନ୍ନ ଅଞ୍ଚଳ ବୁଲିକି ଭୋଟ୍ ମାଗିଛନ୍ତି ରାଧାରାଣୀ ପଣ୍ଡାଙ୍କ ପାଇଁ ଆଉ ଯେଉଁ ରହିଲା ସେଇ ଭୋଜପୁରୀ ଅଞ୍ଚଳରୁ ସେ ଯେହେତୁ ଆସିଛନ୍ତି ସେ ଏଇ ଅଞ୍ଚଳରେ ଥିବା ବିହାର ଓ ୟୁପି ଅଞ୍ଚଳର ଲୋକମାନଙ୍କ ପାଖକୁ ଯାଇଥିଲେ ସେଠାରେ ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କ ଘରେ ମଧ୍ୟ ଖାଇକି ସେ ଫେରି ଯାଇଛନ୍ତି ତାଙ୍କର ମାନେ ମୁମ୍ବାଇ ଫେରି ଯାଇଛନ୍ତି ବର୍ତ୍ତମାନ ତାଙ୍କ ପ୍ରଚାର ମଧ୍ୟ ଶେଷ ହୋଇଛି କିନ୍ତୁ ବର୍ତ୍ତମାନ ତାଙ୍କ ପ୍ରଚାର ପରେ ଏବେ ବିଜେପିର ପ୍ରଚାର ପରେ ଏବେ କଂଗ୍ରେସ ଏବେ ବର୍ତ୍ତମାନ ବ୍ୟାଗ୍ ରାଲି କରିବ ବ୍ରଜାନଗର ସହରକୁ ବୁଲିବ ଆମ ସହିତ ଜଣେ କଂଗ୍ରେସ ନେତୃତ୍ୱ ତାଙ୍କଠୁ ପଚାରିବି ଆଜିର କାର୍ଯ୍ୟକ୍ରମ ବୋଲିଛି ମ୍ୟାଡ଼ାମ୍ ଆଜିର କାର୍ଯ୍ୟକ୍ରମ ରହିଛି କଂଗ୍ରେସ କେଉଁ ମୁଦ୍ଦାକୁ ନେଇ ଲୋକଙ୍କ ପାଖକୁ ଯାଉଛି ମୁଦ୍ଦା ତ ଅନେକ ଅଛି ନିଶ୍ଚିତ ଭାବରେ
ब्रजराजनगर निर्वाचन मंडली कथा जब आम कह पर्टिकुलरली ब्रजराजनगर कथा ब्रजराजनगर परिचय होती आम पेपर ओरिएंट पेपर मिल जोटा दीर्घ उन्नीसशत मसीह बंद होकर पड़ी लोक मैंने जिते ट्रेन में जरा करती से ब्रजराजनगर परिचय पेपर मिल खुली दिया जाए तो ये 22 वर्ष सरकार रहा भितर जदि से इच्छाशक्ति था पुनर्क्षम कार्यक्षम करता कि इच्छाशक्ति अभाव रही द्वितीय कथा हूँ नियंती आम प्रतिनिधि रवि नारायण साहू जो कथा आमको कहते जे जो उपनिर्वाचन को नहीं ब्रजराज नगर रे वर्तमान ब्रजराज नगर वासी मुहरें गोटे कथा समस्या अनेक किंतु जे आम समस्यार समाधान कर विशेषकर दीर्घ दिन धरी जहाँपुर से भरोसा करते से केते दूर सक्षम होती मन चिणवे और पत्नी किशोर महांती पत्नी स्वर्गत किशोर महांती मृत्यु पर जेहेतु ये आसन टी खाली पड़ा जो आज उपनिर्वाचन होटे मात्र गोटे दुई दिन हाथ में रहा यापर प्रचार बंद हो समय कम रही माहौल बेस गरमागरम रही जेहेतु समय कम एवं किए केमी निज आड़ को आकृष्ट करें भोटर को से नहीं पूरा जोरसोर से उद्यम जारी रखिंट रविनारायण पुणि थे आपड़ निकट को फेरबी रविनारायण लोकों सहित तो आलोचना करूँ तो लोक एथर कौन कौन जहाँ उपर पूर्व भरोसा करते सीता विकास करेवलपमेंट कर पुणि थे भरोसा करेंगे ना नुआ चेहरा नुआ प्रार्थी किसी नुआ चाहूँ ब्रजराजनगरवासी ବଜାରନଗରରେ କଂଗ୍ରେସର ଏବେ ହାଇ ଭୋଲ୍ଟେଜ୍ ପ୍ରଚାର ପାଇଁ ସବୁ ନେତାମାନେ ବାହାରି ଯାଉଛନ୍ତି ପ୍ରଚାର ଗାଡ଼ି ମଧ୍ୟ ଦେଖନ୍ତୁ ଆମ ସାମ୍ନାରେ ଏବେ ଯାଉଛନ୍ତି ସବୁ ନେତାଙ୍କ ଗାଡ଼ି ଏବେ ପ୍ରଚାର ମୁହାଁ ହେଇଛି ଏବେ ସମୟରେ ହାଇ ଭୋଲ୍ଟେଜ୍ ପ୍ରଚାର କରିବେ କାରଣ ଆଜି ସକାଳେ ଯେଉଁ ବିଜେପି ପକ୍ଷରୁ ଗୋଟେ ପ୍ରଚାର କରାଯାଇଛି ସେ ପ୍ରଚାରରେ ଭୋଜପୁରୀ ଇଣ୍ଡଷ୍ଟ୍ରିର ନିରୁଆ ଯିଏ ଅଛନ୍ତି ସିଏ ଆସିକି ଏବେ ପ୍ରଚାର କରିଛନ୍ତି ଗୋଟେ କୌଣସି ନା କୌଣସି ଜାଗାରେ ବିଜେପିର ଗୋଟେ ପ୍ରଭାବ ଦେଖିବାକୁ ମିଳିଛି ବଜାରନଗର ଅଞ୍ଚଳରେ କାରଣ ଏଇ ଅଞ୍ଚଳରେ ବିହାରୀ ଓ ଯେଉଁ ୟୁପି ଅଞ୍ଚଳର ଯେଉଁ ଲୋକ ରହିଛନ୍ତି ସେମାନଙ୍କର ପ୍ରଭାବ ଏଇ ଅଞ୍ଚଳରେ ବେଶୀ ବାସିନ୍ଦା ରହିଛନ୍ତି ତ ସେ ଏବେ ବର୍ତ୍ତମାନ କଂଗ୍ରେସ ଦଳ ପକ୍ଷରୁ ସବୁ ନେତାମାନେ ଏବେ ବାହାରିଲେଣି ଇଏ ପ୍ରଚାର କରିବା ପାଇଁ ଗୋଟେ ହାଇ ଭୋଲ୍ଟେଜ୍ ପ୍ରଚାର ହେବ ମୋଟରସାଇକେଲ ରାଲି କରାଯିବ ଆମେ ସିଧାସଳଖ ଜଣେ କଂଗ୍ରେସର ନେତା କର୍ମୀ ଅଛନ୍ତି ତାଙ୍କୁ ପଚାରିବୁ ଯେ ଆଜ୍ଞା ଆଜି ଆପଣଙ୍କ କ'ଣ କାର୍ଯ୍ୟକ୍ରମ ରହିଛି ଆଜି ଆମର ଗୋଟେ ରୋଡ୍ ଶୋ ରହିଛି ଯେଉଁଥିରେ ଆମେ ବାହାରି ସବୁ ଆମର ଯେତେ ମ୍ୟୁନିସିପାଲିଟି ଏରିଆରେ ଅଛି ଆମେ ସବୁଠି ରୋଡ୍ ଶୋ କରିବୁ ଆମର ବିଧାୟକ ପ୍ରାର୍ଥୀଙ୍କୁ ନେଇକରି କେଉଁଠୁ କେମିତି କ'ଣ ପ୍ରଚାର କରିବା ଗାନ୍ଧୀ ଛକରୁ ଆମର ଷ୍ଟାର୍ଟ ହେବ ରୋଡ୍ ଶୋଟା ସେଠୁ ଯାଇକି ଆମେ ବ୍ରଜାନଗର ମ୍ୟୁନିସିପାଲିଟି ମେନ୍ ଟାଉନ୍ ଏଇ ମଣ୍ଡଲି ଆଇବା ସବୁଆଡ଼େ ବୁଲିବୁ ଆମେ ଦେଖନ୍ତୁ ଆଜି ଯେଉଁ ପ୍ରଚାର ଏବେ କଂଗ୍ରେସ ଏବେ ଆରମ୍ଭ ହୋଇଯାଇଛି ସବୁ ନେତାମାନେ ପଡ଼ିଛନ୍ତି ସିଧା ନିଜେ ପ୍ରାର୍ଥୀ କିଶୋର ପଟେଲ ମଧ୍ୟ ଏହି ସ୍ଥାନରେ ଉପସ୍ଥିତ ଥିଲେ ଏବେ କିଛି ସମୟ ଆଗରୁ ସେ ପ୍ରଚାର କରିବା ପାଇଁ ସେ ଅଞ୍ଚଳକୁ ଏବେ ବାହାରି ଯାଇଛନ୍ତି ସେଠାରେ ସେ ପ୍ରଚାର କରିବେ ତ ଯେଉଁ ମୋଟାମୋଟି ଭାବରେ ଯଦି ଦେଖିବା ଆଜି ଯେଉଁ ବିଜେପି ପକ୍ଷରୁ ଯେଉଁ ପ୍ରଚାର କରାଯାଇଛି ଓ ଯେଉଁ ହାଇ ଭୋଲ୍ଟେଜ୍ ପ୍ରଚାର ଯେଉଁ ବିଜେପିର ଯେମିତି ଯଦି ଗତକାଲି ଯଦି ଦେଖିବା ତାହେଲେ ପିଙ୍କି ପ୍ରଧାନ ମଧ୍ୟ ପ୍ରଚାର କରିଥିଲେ ଆଉ ଆଗରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଶ୍ୱେଶ୍ୱର ଟୁଡ଼ୁ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପ୍ରଚାର କରିଛନ୍ତି ଆଜ୍ଞା କ'ଣ କହିବେ ଯେଉଁ ହାଇ ଭୋଲ୍ଟେଜ୍ ପ୍ରଚାର ହେଉଛି ସବୁ ନେତାମାନେ ଏଠିକି ଆସୁଛନ୍ତି ବିଭିନ୍ନ ଦଳର ଆପଣଙ୍କ ଦଳ ପକ୍ଷରୁ ସେମିତି କିଛି ଆସିନାହାନ୍ତି ଆସନ୍ତାକାଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି କି ଦେଖନ୍ତୁ ଏବେ ପର୍ଯ୍ୟନ୍ତ ଏମିତି କିଛି କାର୍ଯ୍ୟକ୍ରମ ତ ହେଇନି ଆଜି ରାତି ଭିତରେ କାର୍ଯ୍ୟକ୍ରମ ଜଣାପଡ଼ିଯିବ କାଲି କିଏ ଆଉଛନ୍ତି କି ନାହିଁ ବୋଲି କିନ୍ତୁ ଆମେ ଗୋଟେ କଥା କହୁଛୁ ଆମ କିଛି ହାଇ ଭୋଲ୍ଟେଜ୍ ଏମିତି ଆମେ ଆମର ଯେଉଁ ଏମଏଲଏ ଗୁଡ଼ା କହିଛନ୍ତି ଆମେ ଲୋକମାନଙ୍କ ପାଖକୁ ଯାଉଛୁ ବୁଝାଉଛୁ ଦେଖନ୍ତୁ ଏଇ ବିଗତ 22 ବର୍ଷ ନବୀନ ପଟ୍ଟନାୟକ ସରକାରରେ ଲୋକମାନଙ୍କୁ ଯେଉଁ ବୋଲି ତାଙ୍କର ସୁବିଧା ମିଳିବାର କଥା ତାଙ୍କର ସୁବିଧା କିଛି ମିଳୁନି ପିଇବା ପାଣିର ସମସ୍ୟା ଆଜି ବି ବ୍ରଜାଜନଗର ଅଛି ଦେଖନ୍ତୁ ଇବ୍ ନଦୀ ପାଶରେ ଅଛି ତାହେଲେ ବି ଲୋକମାନେ ପିଇବା ପାଣିର ସମସ୍ୟା ମୁଁ ଇବ୍ ନଦୀର ପାଶେ ଆମ ଇଟାପଟା ରହେ ଆଜି ବି ଲୋକମାନେ ସେଠି 5 ଦିନରେ ଥରେ ପିଇବା ପାଣିବା ପାଇଁ ପାଉଛନ୍ତି ଆଜି ଦେଖନ୍ତୁ ଝାରସୁଡ଼ାରେ କଲ କାରଖାନା ଅଛି କିନ୍ତୁ ଲୋକମାନଙ୍କୁ ନୌକରି ମିଳୁନାହିଁ ସବୁ ବାହାରର ଲୋକମାନେ ଆସି ଏଠି ନୌକରି କରୁଛନ୍ତି ମୋ ପ୍ରଶ୍ନ କ'ଣ ପାଇଁ ସରକାର ଝାରସୁଡ଼ା ଜିଲ୍ଲାକୁ ଏତେ ପଞ୍ଚଘୁଞ୍ଚା କାହିଁ ଦେଉଛି ଲୋକମାନଙ୍କୁ ସବୁ ସୁବିଧା ଦେଉନାହାନ୍ତି କାହିଁକି ଏଠି ଖଣି ଅଛି କୋଟି କୋଟି ଟଙ୍କା ରାଜସ୍ୱ କେନ୍ଦ୍ର ସରକାର କମାଉଛି କିନ୍ତୁ ବ୍ରଜାଜନଗର ଅଞ୍ଚଳରେ ତା ପଇସା କିଛି ଖର୍ଚ୍ଚ ହେଉନି ମିନେରାଲ ଫଣ୍ଡର ପଇସା ସେମିତି ପଡ଼ିରହିଛି ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ଯାଇଛି ହସ୍ପିଟାଲରେ ଡାକ୍ତର ନାହାନ୍ତି କିଛି ବି ଏମର୍ଜେନ୍ସି କେସ୍ ହେଲେ ତାଙ୍କୁ ରେଫର କରାଯାଉଛି ବେଲପାଟରେ 50-bedded ହସ୍ପିଟାଲ ନବୀନ ପଟ୍ଟନାୟକ ଆପଣଙ୍କର ଆନାଉନ୍ସମେଣ୍ଟ କରିଥିଲେ 50-bedded ହସ୍ପିଟାଲ କରିବୁ କିନ୍ତୁ ଆଜି ପର୍ଯ୍ୟନ୍ତ କରିନି ଗୋଟେ ପ୍ରକାର ଦେଖିବାକୁ ଗଲେ ବ୍ରଜାଜନଗର ଅଞ୍ଚଳକୁ ପୁରାପୁରି ଭାବରେ ଏହି ନବୀନ ସରକାର ପୁରା ପଛୁଆ ଅଞ୍ଚଳ ଭାବରେ ପୁରା କରିଦେଇଛନ୍ତି ବିଲକୁଲ ଧ୍ୟାନ ଦେଉନାହାନ୍ତି ସେଥିପାଇଁ ଆମେ ଲୋକମାନଙ୍କୁ ପାଖକୁ ଯାଉଛୁ ତାଙ୍କୁ ବୁଝାଉଛୁ ଆପଣ ଆମର କଂଗ୍ରେସ ପାର୍ଟିର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି କିଶୋର ଚନ୍ଦ୍ର ପଟେଲ ତାକୁ ଆପଣ ଭୋଟ ଦିଅନ୍ତୁ ଜୟଯୁକ୍ତ କରନ୍ତୁ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ ଯେଉଁ କାମ ବିଗତ 10-15 ବର୍ଷ ଭିତରେ ହେଇନି ସେ କାମ 17 ମାସ ଭିତରେ କରିକି ଦେଖେଇବୁ ବୋଲି ଦେଖନ୍ତୁ 22 ବର୍ଷ ହେଲାଣି ବିଜେଡ଼ି ସରକାରଙ୍କ ଶାସନ ଚାଲିଛି ବର୍ତ୍ତମାନ ଯେଉଁ ବଜାରନଗର ଉପନିର୍ବାଚନ ଦେଖୁଛି ସେଇ ଉପନିର୍ବାଚନ ବଜାରନଗର ଆପଣ ଦେଖୁଛନ୍ତି କି ଯେହେତୁ ଏଇ ବର୍ଷ ଯେଉଁ 2 ବର୍ଷ ହେଲାଣି କିଶୋର ମହାନ୍ତି ମଧ୍ୟ ଥିଲେ କିନ୍ତୁ ଅପେକ୍ଷିତ ରହିଛି କି ଏଇ ଅଞ୍ଚଳ ମାନେ ଏଇ ଜାଗାରେ ଡେଭଲପମେଣ୍ଟ କାମ କିଛି ହେଇଛି କି ଦେଖନ୍ତୁ
ଆମର ତ କିଶୋର ମହାନ୍ତିଙ୍କର ସ୍ୱର୍ଗବାସ ହେଇଛି, ମୁଁ କିଛି କହିବିନି କି ପଦେ କଥା କହିବି। ତାଙ୍କୁ ବି ଲୋକମାନେ 2.5 ବର୍ଷ ପାଇଁ ଏଠିକାର ମୌକା ଦେଇଥିଲେ, ତାଙ୍କୁ ଜୟଯୁକ୍ତ କରେଇଥିଲେ, କିନ୍ତୁ ମୁଁ କ'ଣ କହିବି, ଆପଣ ନିଜେ ଦେଖନ୍ତୁ ନା ବ୍ରଜାଞ୍ଚ ଅଞ୍ଚଳରେ କ'ଣ କାମ ହେଇଛି। DMF ଫଣ୍ଡର ପଇସା ସେମିତି ହିଁ ପଡ଼ି ରହିଛି, ବ୍ରଜାଞ୍ଚଙ୍କର ଆପଣଙ୍କ ସ୍ୱାସ୍ଥ୍ୟସେବା ଭୁଷୁଡ଼ି ଯାଇଛି। ଆପଣ ଏଠି ଗୋଟେ ଭଲ ଶିକ୍ଷାନୁଷ୍ଠାନଟେ ନାହିଁ, କିଛି ତ ନାହିଁ। ଏହା ପୂର୍ବରୁ ଆମର ଯେଉଁ ବିଧାୟକ ପ୍ରାର୍ଥୀ ରାଧାଣୀ ପଣ୍ଡା, ସେ ବି ତ ଥିଲେ 5 ବର୍ଷ ପାଇଁ। କ'ଣ ଉନ୍ନତିଟା ଆମର ବ୍ରଜାଞ୍ଚଳ ଅଞ୍ଚଳରେ ହେଲା? ଆଜି ପର୍ଯ୍ୟନ୍ତ ପେପର ମିଲ୍ ଆପଣ ଦେଖନ୍ତୁ ଏବେ ପର୍ଯ୍ୟନ୍ତ ଖୋଲି ନାହିଁ। ଯେତେବେଳେ ଆମ 1990 ସରକାର ଥିଲା, ଆମେ ସେ ସମୟରେ ୱିଦିନ ଆପଣଙ୍କର ମାସେ ଭିତରେ ପେପର ମିଲ୍ ଥରେ ଖୋଲେଇଥିଲୁ ଆମେ। ଆପଣ ଦେଖନ୍ତୁ କ'ଣ କରିଛି ସରକାର, ଲୋକମାନଙ୍କୁ ଖାଲି ଭକୁଆ ବନୁଛି, କିଛି କରିନି। ଯଦି କୌଣସି ଆମର ଯଦି କିଏ ଯଦି ପବ୍ଲିକର କାମ କରିଛି, ତାହେଲେ କଂଗ୍ରେସ ପାର୍ଟି କରିଛି। ଆଜି ରାସନ କାର୍ଡ଼ ଦେଖନ୍ତୁ, ଫୁଡ଼ ସିକ୍ୟୁରିଟି ବିଲ୍ କିଏ କରିଛି, କଂଗ୍ରେସ ସରକାର କରିଛି। ରାଇଟ୍ ଟୁ ଏଜୁକେସନ୍ କିଏ କରିଛି, କଂଗ୍ରେସ ସରକାର କରିଛି। 108 ଆମ୍ବୁଲାନ୍ସ କିଏ କରିଛି, କଂଗ୍ରେସ ସରକାର କରିଛି। ଆପଣମାନଙ୍କୁ କରପ୍ସନ୍ ଏଗେନ୍ଷ୍ଟରେ ଫାଇଟ୍ କରିବା ପାଇଁ RTIର ଅଧିକାର ଲୋକମାନେ ନିଜର ଜାଣିପାରିବେ, ନିଜ ଟ୍ୟାକ୍ସର ପଇସା କେଉଁଠି ଖର୍ଚ୍ଚ ହେଉଛି, ସେ ଅଧିକାର ଦେଇଛି କିଏ, ସେ ଅଧିକାର ଦେଇଛି ଆପଣଙ୍କର କଂଗ୍ରେସ ସରକାର। ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ ଯଦି ପଚାରିବାକୁ ଚାହିଁବି କି ଯେହେତୁ ଏବେ ଏଇଥର ଯେଉଁ ତ୍ରିମୁଖୀ ଯେଉଁ ଲଢ଼େଇଟା ଚାଲିଛି ବିଜେପି ବିଜେଡ଼ି କଂଗ୍ରେସ ଭିତରେ, ବିଜେଡ଼ିର ଯେ ପ୍ରାର୍ଥୀ ଅଛନ୍ତି ସିଏ ନବା କଥା, ସେ କିଛି ଏଇ ରାଜନୀତି କ୍ଷେତ୍ରରେ କିଛି ତାଙ୍କର ଏକ୍ସପିରିଏନ୍ସ ନାହିଁ କି ସ୍ୱାଗତ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ତାଙ୍କୁ ଦଳୀୟ ପ୍ରାର୍ଥୀ କରାଯାଇଛି ବିଜେଡ଼ି ପକ୍ଷରୁ। କିନ୍ତୁ ବିଜେପିର ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କର 30 ବର୍ଷର ଏକ୍ସପିରିଏନ୍ସ ଅଛି, ସବୁଠୁ ବେଶୀ ଏକ୍ସପିରିଏନ୍ସ କଂଗ୍ରେସର ପ୍ରାର୍ଥୀ କିଶୋର ପଟେଲ ଯିଏ ଅଛନ୍ତି ତାଙ୍କର ଅଛି। ତ ଆପଣ କୌଣସି ନା କୌଣସି ଜାଗାରେ ଆଶା ରହିଛି କି ଏଥର କଂଗ୍ରେସ ବିଜୟ କରିବ ବୋଲି? ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଜି କହିଦେଉଛି, ବ୍ରଜରାଜନଗରରେ କଂଗ୍ରେସ ବିଜୟ କରିବ, ଆଉ ଏଇଠୁ ହିଁ ଓଡ଼ିଶାର ପରିବର୍ତ୍ତନ ଲହର ଷ୍ଟାର୍ଟ ହେବ। ଆଉ ଆମେ ନିଶ୍ଚୟ 2024 ଶରଦ ପଟ୍ଟନାୟକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିଙ୍କ ନେତୃତ୍ୱରେ ଆମେ ଏଠି 2024 ସରକାର ଗଢ଼ିବୁ। ଦେଖନ୍ତୁ ବର୍ତ୍ତମାନ ତ କଂଗ୍ରେସ ଯେଉଁ କ୍ୟାମ୍ପ ଅଛି ଯେଉଁଠି କିଶୋର ମହାନ୍ତି ରହୁଛନ୍ତି ସେହି ସ୍ଥାନରୁ ଏବେ ପ୍ରଚାର ପାଇଁ ସବୁ କର୍ମୀ ଓ ନେତାମାନେ ସମସ୍ତେ ବାହାରି ଯାଇଛନ୍ତି। ବର୍ତ୍ତମାନ ଏଇ ଅଞ୍ଚଳରେ ଏବେ ତ କୌଣସି ନେତା ନାହାନ୍ତି, ସମସ୍ତେ ରେଲି ପାଇଁ ଯାଇଛନ୍ତି। ରେଲିରେ ଗୋଟେ ହାଇ ଭୋଲ୍ଟେଜ୍ ପ୍ରଚାର ମଧ୍ୟ କରାଯିବ। ପୂର୍ବରୁ କଂଗ୍ରେସର ଗଡ଼ ଥିଲା ବ୍ରଜରାଜନଗର, ପରବର୍ତ୍ତୀ ସମୟରେ ବିଜେଡ଼ି ହାତକୁ ଆସିଲା, ଏବଂ ଏବେ ଅପେକ୍ଷା ରହିବ ଯେ ପ୍ରକୃତରେ ବ୍ରଜରାଜନଗରବାସୀ କ'ଣ ଚାହୁଁଛନ୍ତି। କାହିଁକି ନା କଂଗ୍ରେସର ଗଡ଼ ଥିଲା, ଯେ ଆପଣ ପ୍ରତିକ୍ରିୟା ନେଉଥିଲେ କଂଗ୍ରେସ ଡେଭଲପମେଣ୍ଟ କରିଥିଲା, କିନ୍ତୁ ଲୋକେ କାହିଁକି ଭରସା କରିପାରିଲେନି, ବିଜୁ ଜନତା ଦଳକୁ କାହିଁକି ବିପୁଳ ମାତ୍ରାରେ ଭୋଟ ଦେଲେ ଏବଂ କିଶୋର ମହାନ୍ତିଙ୍କୁ ବିଜୟ କଲେ। ଆଉ କିଶୋର ମହାନ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ଅଳକା ମହାନ୍ତି ସେଠାରେ ଛିଡ଼ା ହୋଇଛନ୍ତି, ଯିଏକି ଏକଦମ ରାଜନୀତିରେ ନୂଆ, ଏବଂ ରାଧାରାଣୀ ପଣ୍ଡା ଏବଂ କିଶୋର ପଟେଲଙ୍କୁ ଯଦି କମ୍ପେୟାର କରାଯାଏ ତେବେ ଅଳକା ମହାନ୍ତି ଏକଦମ ନୂଆ। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କୁ ଦଳ ପକ୍ଷରୁ ଯଦିଓ ଛିଡ଼ା କରାଯାଇଛି, କିନ୍ତୁ ଲୋକେ ଭରସା କରିପାରିବେ ତ? ତେବେ ୟାକୁ ନେଇ ଆମେ ଆଲୋଚନା କରୁଛନ୍ତି ସୁରେନ୍ଦ୍ର ବାରିକ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଲଗାତାର ଭାବେ ଅଛନ୍ତି। ସୁରେନ୍ଦ୍ର, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେତିକି ସମୟ ଗ୍ରାଉଣ୍ଡ ଜିରୋରେ ବୁଲନ୍ତି, ଲୋକଙ୍କ ସହିତ ଆଲୋଚନା କରନ୍ତି, ଲୋକେ କାହା ଉପରେ ଭରସା କରିବେ? ଦେଖନ୍ତୁ, ପ୍ରଥମେ ସେଠାରେ କଂଗ୍ରେସର ଗଡ଼ ଥିଲା, ପରବର୍ତ୍ତୀ ସମୟରେ ବିଜେଡ଼ି ହାତକୁ ଆସିଲା, ଅର୍ଥାତ୍ ବିଜୁ ଜନତା ଦଳ ହାତକୁ ଆସିଲା। ଏଥର ରାଧାରାଣୀ ପଣ୍ଡାଙ୍କ କଥା ଦେଖନ୍ତୁ କିମ୍ବା କିଶୋର ପଟେଲଙ୍କୁ ଦେଖନ୍ତୁ, ଏକଦମ ପୋଖତ ସେମାନେ ରାଜନୀତିରେ, କିନ୍ତୁ ଅଳକା ମହାନ୍ତି ଏକଦମ ରାଜନୀତିରେ ନୂଆ, ତେଣୁ ୟାର ଗୋଟେ ଫାଇଦା ମିଳିପାରେ କି ଯେଉଁ ବିଜେପି ଏବଂ କଂଗ୍ରେସକୁ? ଦେଖନ୍ତୁ ନିବେଦିତା, ଯଦି ଆମେ ବ୍ରଜାନଗର ନିର୍ବାଚନ ମଣ୍ଡଳୀର ଯଦି ଇତିହାସ ଦେଖିବା, ସରକାର ଯେଉଁଠି ଥିବ ତାର ଜଷ୍ଟ ଅପୋଜିଟ୍ରେ କନ୍ସର୍ନ MLA ପଦବୀ ମାନେ ରହୁଛନ୍ତି। ଯଦି ଆମେ ଦେଖିବା ବ୍ରଜାନଗର ନିର୍ବାଚନ ମଣ୍ଡଳୀରୁ 6-6 ଥର କଂଗ୍ରେସ ବିଧାୟକ ଏଠି ନିର୍ବାଚିତ ହେଇଛନ୍ତି, ଏବଂ 6-6 ଥର ଯେଉଁ ବାମ ଦଳର ସ୍ୱର୍ଗତ ପ୍ରସନ୍ନ କୁମାର ପଣ୍ଡା ବା CPI ସେ ନିର୍ବାଚିତ ହେଇଥିଲେ। ତ ଯେଉଁ ବ୍ରଜାନଗର ଇତିହାସ ଅଛି, ସରକାର ବିରୋଧୀ ପକ୍ଷକୁ ହିଁ ଲୋକେ ଭରସା କରୁଛନ୍ତି, ତ ଏଇଟା କୋଉଟା ନା କୋଉଠି ସେଥିପାଇଁ ଶାସକ ଦଳକୁ ହେଲେ ଗୋଟେ ଚିନ୍ତାରେ ପକେଇ ଦେଇଛି। ଯେହେତୁ 2014 ନିର୍ବାଚନରେ ଶାସକ ଯେଉଁ ରାଧାରାଣୀ ପଣ୍ଡା ଯେତେବେଳେ ଜିତିଥିଲେ ସେତେବେଳେ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଇଥିଲା, କିନ୍ତୁ 2019 ଯେହେତୁ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଇଥିଲା, ତ କିଶୋର ମହାନ୍ତି 11,000 ଉର୍ଦ୍ଧ ଭୋଟରେ ଜିତିଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ରେସ୍ରେ ବରିଷ୍ଠ ନେତା କିଶୋର ପଟେଲ ଅଛନ୍ତି, ଏବଂ ଚଳିତ ଯେଉଁ ବ୍ରଜାନଗର ଉପନିର୍ବାଚନ ହଉଛି, କଂଗ୍ରେସ ଏବେ ଜୋରସୋରରେ ଲାଗିଛି, ତ ଶାସକ ଦଳକୁ ହେଲେ ଗୋଟେ ଚିନ୍ତା ପକେଇ ଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଠି ଯେଉଁ ନବ ଦାସ ଗୋଟେ ଗୋଷ୍ଠୀ ଅଛନ୍ତି ଏବଂ କିଶୋର ମହାନ୍ତିଙ୍କର ଗୋଷ୍ଠୀ ଅଛି, ତାଙ୍କ ଭିତରେ ଗୋଟେ ହେଲେ ଛକା ପଞ୍ଜା ରହୁଛି। ଏ ନେଇକିରି ତ ଯେଉଁ ମୁଁ ପୂର୍ବରୁ କହିସାରିଛି ଯେଉଁ ହୋଟେଲ ରାଜନୀତି ଚାଲିଛି, ତ ବରିଷ୍ଠ ନେତାମାନେ ହୋଟେଲରେ ମନ୍ତ୍ରଣା କରୁଛନ୍ତି ଯେ କିଭଳି ତାମାନେ ଲୋକଙ୍କୁ ହାତୀ ହେବ, ଯେହେତୁ ଏଠି ସରକାର ବିରୋଧୀ ଅନେକ ଇସ୍ୟୁ ଅଛି, ତାକୁ କେମିତି ତାମାନେ ଶାସକ ଦଳ ଚେକ୍ କରୁଛି ତା ଉପରେ ଦେଖିବାକୁ ବାକି ରହୁଛି। ଯେହେତୁ ବୈଜାନଗର ମ୍ୟୁନିସିପାଲିଟି କଥା କୁହନ୍ତୁ, ବେଲପାଳ ମ୍ୟୁନିସିପାଲିଟି
ଗୁଆହାଟୀ କଥା କହନ୍ତୁ କିମ୍ବା ଲକ୍ଷ୍ମଣପୁର ବ୍ଲକ କଥା କୁହନ୍ତୁ, ଅନେକ ଇସ୍ୟୁ ହଉଛି। ଯେମିତି ପୂର୍ବରୁ ହେଲେ ମୁଁ ଆପଣଙ୍କୁ କହୁଥିଲି ଯେ ମହାନଦୀଟା ବ୍ରଜାନଗର ନିର୍ବାଚନ ମଣ୍ଡଳୀ ଲକ୍ଷ୍ମଣପୁର ବ୍ଲକର ସୁଖାସୁଡ଼ାରେ ହିଁ ଏଣ୍ଟ୍ରି କରିଛି। ତ ସରକାର ପୂର୍ବରୁ ହେଲେ ଏଠି ଘୋଷଣା କରିଥିଲେ ଯେ ଇପରେ ଗୋଟେ ବ୍ୟାରେଜ କରିବା ପାଇଁ ଏବଂ ଅହେରା ଜୋରରେ ହେଲେ ଗୋଟେ ବ୍ୟାରେଜ କରିବା ପାଇଁ, କିନ୍ତୁ ଦୀର୍ଘ ବର୍ଷ ବର୍ଷ ପରେ ମଧ୍ୟରେ ସେ ବ୍ୟାରେଜଟା ତିଆରି ହେଇପାରିଲାନି। ତ ତାକୁ ନେଇକି ହେଲେ ବର୍ତ୍ତମାନ ଶାସକର ଏଣିକିରି ଗୋଟେ ବ୍ୟାକଫୁଟରେ ଅଛି। ତ ଦେଖିବାକୁ ବାକି ରହୁଛି, ଯେହେତୁ ମାତ୍ର ଆଉ 48 ଘଣ୍ଟା ପ୍ରଚାର ପାଇଁ ବାକି ଅଛି। ତ ତିନି ଦଳ, ତିନି ପ୍ରମୁଖ ଦଳ, ସେଟା କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ ଏବଂ ବିଜେଡି କଥା କହୁଛୁ, ଜୋରସୋର ସେମାନେ ପ୍ରଚାର ଚଳେଇଛନ୍ତି। ଖାସ କରି ସନ୍ଧ୍ୟା ସମୟରେ ସେମାନେ ୱାର୍ଡ ୱାଇଜ ଲୋକଙ୍କ ଡୋର ଟୁ ଡୋର ସେମାନେ କ୍ୟାମ୍ପେନ୍ କରିଛି। ଯଦି ଆମେ ଗତ କିଛି ଦିନର କଥା ଦେଖିବା, ତ କଂଗ୍ରେସ ଦଳ ପକ୍ଷରୁ ଯେଉଁ ତାଙ୍କର ହେଭି ୱେଟ ନେତା ଅଛନ୍ତି, ସମସ୍ତେ ମାନେ ବ୍ରଜାନଗର ନିର୍ବାଚନ ମଣ୍ଡଳୀରେ ଡେରା ପକେଇଛନ୍ତି ଏବଂ ତାଙ୍କୁ ଟାସ୍କ ମଧ୍ୟ ଯାଇଛି। ତ କେବଳ ଓଡ଼ିଶା କଂଗ୍ରେସର ପଦାଧିକାରୀ ନାହାନ୍ତି, ଛତିଶଗଡ଼ ହେଲେ ଅନେକ କଂଗ୍ରେସ ନେତା। ତେବେ ବ୍ରଜରାଜନଗରରେ ବର୍ତ୍ତମାନ ସମୟରେ ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳୁଛି ଏବଂ ବିଶେଷ କରି ବିଜେପି ପକ୍ଷରୁ ଅନେକ ନେତା ମନ୍ତ୍ରୀଙ୍କୁ ମଧ୍ୟ ମୈଦାନରେ ଦେଖିବାକୁ ମିଳୁଛି। ଅନେକ କେନ୍ଦ୍ରମନ୍ତ୍ରୀ ଆସି ପ୍ରଚାର କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ପ୍ରହ୍ଲାଦ ଯୋଶୀ ମଧ୍ୟ ଆସିବାର ଯାହା କାର୍ଯ୍ୟକ୍ରମ ରହିଛି, ଯେଉଁ କଥା ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ କହୁଥିଲେ, ଆଉ ମାତ୍ର 48 ଘଣ୍ଟା ରହିଛି। 48 ଘଣ୍ଟା ମଧ୍ୟରେ କିଏ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିପାରୁଛନ୍ତି ତା ସବୁଠୁ ବଡ଼ ପ୍ରଶ୍ନ। ସୁରେନ୍ଦ୍ର ବାରିକ ଆଉଥରେ ଆମ ସହିତ ଯୋଡ଼ିଛନ୍ତି। ସୁରେନ୍ଦ୍ର, ଯେଉଁ କଥା ଆପଣ କହୁଥିଲେ ଯେ ମହାନଦୀ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ବିଜୁ ଜନତା ଦଳ ବ୍ୟାକ୍ଫୁଟ୍ରେ, ତେଣୁ ୟାର ଗୋଟେ ବଡ଼ ଇମ୍ପାକ୍ଟ ସୁରେନ୍ଦ୍ର ଏଥର ଭୋଟ ବାକ୍ସରେ ପ୍ରତିଫଳିତ ହେବ? ଦେଖନ୍ତୁ, ଅନେକ ଯେତେ ଏଇଟା ଗୋଟେ ରାଜନୀତି, ରାଜନୀତିରେ କିଏ କେମିତି ମ୍ୟାନେଜମେଣ୍ଟ କରୁଛି ତା ଉପରେ ସବୁବେଳେ ନଜର ରହୁଛି। ତ ବର୍ତ୍ତମାନ ଓଡ଼ିଶାରେ ଅନେକ ଇସ୍ୟୁ ହଉଛି, କିନ୍ତୁ ସେ ଇସ୍ୟୁକୁ ବିରୋଧୀ କେତେ ଦୂର ଲୋକଙ୍କ ପାଖକୁ ପହଞ୍ଚାଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। ଯେହେତୁ ବ୍ରଜାନଗର ହେଲେ ଅନେକ ସମସ୍ୟା ରହିଛି, କିନ୍ତୁ ମୁଁ ପୂର୍ବରୁ କହିସାରିଛି ବିଜେଡି ତାର ମାଇକ୍ରୋ ମ୍ୟାନେଜମେଣ୍ଟ ପାଇଁ ସେ ମାହିର, ସେ ଗୋଟେ ପରେ ଗୋଟେ ସେ ବିଜୟ ହାସଲ କରୁଛି। ଯେ ପୌର ନିର୍ବାଚନ କଥା କୁହନ୍ତୁ, ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, କିମ୍ବା ଉପନିର୍ବାଚନ କଥା କୁହନ୍ତୁ, ଯଦି ଆମେ ଉପନିର୍ବାଚନର ଯଦି ଆମେ ଟ୍ରେଣ୍ଡ ଦେଖିବା, ତ ଖାସ କରି ତମେ ଶାସକ ଦଳକୁ ହିଁ ସୁହାଇଥାଏ। କିନ୍ତୁ ଯେହେତୁ ଅନେକ ଜାଗାରେ ଉପନିର୍ବାଚନ ହେଲେ ଶାସକ ଦଳ ମାନେ ଧୂଳି ଚାଟିଥାଏ, ତ ଏଠି ହେଲେ ତାର ରିପିଟ୍ ହେବନି। ତ ଯେହେତୁ ବର୍ତ୍ତମାନ ରେସ୍ରେ ନିଜେ କିଶୋର ପଟେଲ ଅଛନ୍ତି, ତ ଯେହେତୁ 2019 ନିର୍ବାଚନରେ ମୁଁ ପୂର୍ବରୁ କହିସାରିଛି ଯେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହୋଇଥିବାରୁ କିଶୋର ମହାନ୍ତି ମାତ୍ର 11,000 ଉର୍ଦ୍ଧ ଭୋଟରେ ଜିତିଥିଲେ, କିନ୍ତୁ ଏଥର ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହଉଛି। ତ କଂଗ୍ରେସ ଯେତେ ଭୋଟ ଅଧିକ ନେବ ସେତେ ତାମାନେ ବିଜେଡିକୁ ଓଡ଼ାରେ ପକାଇବ ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। ନିବେଦିତା ନିହାନ୍ତି, ଯେ ଯେତେ ମାଇକ୍ରୋ ମ୍ୟାନେଜମେଣ୍ଟ ହଉଛି ସବୁଠୁ ବଡ କଥା ସୁରେନ୍ଦ୍ର। ଆପଣ ଉପନିର୍ବାଚନ ଦେଖନ୍ତୁ, ତିର୍ତ୍ତୋଲ କଥା ଦେଖନ୍ତୁ, ବାଲେଶ୍ୱର ସଦର କଥା ଦେଖନ୍ତୁ, ପିପିଲି ଉପନିର୍ବାଚନ କଥା ଦେଖନ୍ତୁ, ଉପନିର୍ବାଚନ ମାନେ ଶାସକ ଦଳ ହିଁ ସବୁଠି ବିଜୟ ହାସଲ କରି ଆସିଛି। ଏଥର ଇଏ ଷ୍ଟ୍ରାଟେଜି କାମ କରିବନି କି ବ୍ରଜରାଜନଗର ଉପନିର୍ବାଚନରେ? ତେବେ ଆମେ ଆଲୋଚନା କରୁଛନ୍ତି ବ୍ରଜରାଜନଗର ପ୍ୟାଟେଲ, ଆଉ ମାତ୍ର 48 ଘଣ୍ଟା ପରେ ପ୍ରଚାର ମଧ୍ୟ ବନ୍ଦ ହୋଇଯିବ, ତେଣୁ ହାତରେ ମାତ୍ର କମ୍ ସମୟ, ତିନି ଦଳ ପକ୍ଷରୁ ଯେହେତୁ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। କାହିଁକିନା ଦୁର୍ବଳ ସଂଗଠନ ସତ୍ତ୍ୱେ ମଧ୍ୟ କଂଗ୍ରେସ ଏକଦମ ଜୋରସୋରରେ ପ୍ରଚାର କରୁଛି, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ନୂଆ ପିସିସି ଦାୟିତ୍ୱରେ ଶରଦ ପଟ୍ଟନାୟକଙ୍କୁ ଦାୟିତ୍ୱ ମିଳିଛି, ତେଣୁ ଏଠାରେ କଂଗ୍ରେସ ପୁଣି ଥରେ ନିଜର ଗଡ଼ ଫେରିପାଇବ ନା ନାହିଁ, ଏଠାରେ ପୁଣି ପୁନରାବୃତ୍ତି ଦେଖିବାକୁ ମିଳିବ ନା ପରିବର୍ତ୍ତନର ନାରା? ଯେଉଁ ପରିବର୍ତ୍ତନର ନାରା ବିକାଶ କଥା କହି ଭାରତୀୟ ଜନତା ପାର୍ଟି ଏଥର ନିର୍ବାଚନ ଲଢୁଛନ୍ତି, ରାଧାରାଣୀ ପଣ୍ଡା ଏବଂ ବିଶେଷ କରି କେନ୍ଦ୍ରମନ୍ତ୍ରୀମାନେ ଏଥର ମଧ୍ୟ ପ୍ରଚାର ମୈଦାନକୁ ଆସିଛନ୍ତି। କମ୍ସେ କମ୍ ଆଶା କରାଯାଉଛି ଯେ ଲୋକଙ୍କ ପାଖରେ ଯେଉଁ ବିକାଶ, ବିଶେଷ କରି କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ିକ ଆଣୁଛନ୍ତି ତା ଲୋକଙ୍କ ନିକଟରେ କେତେ ଦୂର ପହଞ୍ଚୁଛି ଏବଂ ଲୋକେ କେତେ ଏ ଯୋଜନାକୁ ବୁଝୁଛନ୍ତି ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି। ଏସବୁ ଭିତରେ ଅପେକ୍ଷା ନିଶ୍ଚୟ ରହିବ, ଯେହେତୁ ଆଉ ମାତ୍ର 48 ଘଣ୍ଟା ପରେ ପ୍ରଚାର ମଧ୍ୟ ବନ୍ଦ ହୋଇଯିବ, ନିର୍ବାଚନକୁ ମଧ୍ୟ କମ୍ ଦିନ ରହିଲା। 31 ମେରେ ଭୋଟ ଗଣତି ଭୋଟ ଦାନ ରହିଛି ଏବଂ ଜୁନ୍ 3ରେ ଭୋଟ ଗଣତି ରହିଛି, ତେଣୁ ସମୟ ଯେହେତୁ କମ୍ ରହିଛି ଏବଂ ସମୟକୁ ତାଳ ଦେଇ ବର୍ତ୍ତମାନ ତିନି ପ୍ରମୁଖ ଦଳର ତୁଙ୍ଗ ନେତା ମନ୍ତ୍ରୀମାନେ ମଧ୍ୟ ଡେରା ପକାଇଛନ୍ତି, ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ଦିନରେ ଯେହେତୁ ପ୍ରବଳ ଖରା ହେଉଛି, ସନ୍ଧ୍ୟା ସମୟରେ ଭିଡ଼ ଜମୁଛି ଏବଂ ବିଶେଷ କରି ଭୋଟରଙ୍କ ଦ୍ୱାରକୁ ଯାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ପ୍ରତିଶ୍ରୁତି ଦେଇ ଲୋକଙ୍କୁ କେମିତି ନିଜ ଆଡ଼କୁ ଆକୃଷ୍ଟ କରାଯାଇପାରିବ ସେ ନେଇ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ତେବେ ବଡ଼ ପ୍ରଶ୍ନ ରହିବ ଏବଂ ଅପେକ୍ଷା ମଧ୍ୟ ରହିବ
जे ब्रजराज नगर उपनिर्वाचन रे चैत थर किए बाजी बात करूछि सेठारे पुनरावृत्ति देखिबा को मिलिबो ना विकास रो नारा ना पुणी थरे कांग्रेस निज गड़ फेरी पाइबो ता उपर मध्य नजर रहिबो। बहुत बहुत धन्यवाद जनईबी पश्चिम ओडिशा ब्यूरो चीफ सुरेन्द्र बारिक आम सहित जोड़ी रवि नारायण साहू ब्रजराज नगर रु आम प्रतिनिधि जोड़ी अधिक आलोचना करते समय सारी न्यूज रूम लाइव को यही रखु मत विदाय दिंतु नमस्कार।